ଦଣ୍ଡ ଆଜି ମାଛ ଖାଇବ ଖାଇବ ମାନେ ଖାଇବ ଦଣ୍ଡ ଆଜି ମାଛ ଖାଇବ ପିଲାମାନେ ଡାକୁଛନ୍ତି ଆଜିବେ ଦଣ୍ଡ ଆଜି ମାଛ ଖାଇବ ଦଣ୍ଡ ମାଛ ମିଳିଲାନି ବୁଝିଲେନି ଦଣ୍ଡ ଆଜି ମାଛ ଖାଇବ ଦଣ୍ଡ ଆଜି ଯଦି ମାଛ ନ ଖାଇବ ତମ ସମସ୍ତଙ୍କର କଟିଙ୍ଗ ଦଣ୍ଡ ଆଜି ମାଛ ଖାଇବ ହଉ ଦଣ୍ଡର ନାଁ କହିଛୁ ହଁ ତମେ ନା କହିଲା ପରେ ମାର୍କେଟ ଗୋଟେ ମାଛ ବାଲି ଭାଇ ନା ମୁଁ ବି ଛେପ ପଡିଲା ଆଉ କଣ କହିଲା ଜାଣିଛ ଇଏ କଣ ସେ କହିଲା ସେ ଦଣ୍ଡକୁ ଦାଣ୍ଡରେ ଧୋତି କରି ନଙ୍ଗଳା କରି ପିଟିବ ଆଉ ଦରକାର ପଡିଲେ ସେ ଦଣ୍ଡର ସେଇଟାକୁ ଛେଦନ କରିବ ମାଛ ମାଇକିନାର ମାଛକୁ ଚୋରି କରି ତାକୁ ଯଦି ଦାଣ୍ଡରେ ରାନ୍ଧନ କରିଦେଇଛି ଆଉ ପେଙ୍ଗା ଆଜ୍ଞା ବଡ ପୋଖରୀ ପାଖରେ ଗୋଟେ ଖାଲ ଅଛି ତାକୁ କହୁଛ ସେ ଖାଲରେ କିଛି ନାହିଁ ସେ ଖାଲରେ ବାଳଟେ ଅଛି ଆରେ ପେଙ୍ଗା ଆଜ୍ଞା କଣ ଗୋଟେ କହିଲୁ ନାଇଁ ନାଇଁ ମୁଁ କଣ କହିବି ଆପଣ ଆରେ ଯା ଠିଆ ହେଇଗଲ କାହିଁକି ସେ ଖାଲଟା ଓଇଆଣି ଗୋଟା ଆମେ ସେ କାଲି କାଲି ବୁଝିଲୁ ଆରେ ଯା ଦଣ୍ଡ ଆଠି କିଛି ନହେଲା ନାହିଁ ଦଣ୍ଡିଆ ଦିଟା ଖାଇବ ବାଳ ଖାଉନୁ ଆରେ କଣ କହିଲୁ ତୁ ତୋ କଥା ଟଉଡା ହଉଛି ବ୍ୟବହାର ମୋଟା ହେଇଯାଉଛି ବିନା ପାଣିରେ ବାକାଳି ହାର ହେଇଯାଉଛି ଭଳିଆ କଥା ତୁ ମତେ କହିପାରିଲୁ ତୁ ମୁଣ୍ଡକୁ ହାତ ପାଇଗଲାଣି ଆରେ 200 ଟଙ୍କା ତ ମୁଁ ରଖିଛି ଏଠି 200 ଟଙ୍କା ତୁ ମାସକୁ ନଉଛୁ ତାପରେ ତୁ ଏମିତି ହଉଛୁ ମତେ ସେଠି କଣ କହୁଛୁ କିଛି ନାହିଁ କଥା କହୁଛୁ ଯାହା ଆମର ତାଡି ଦଣ୍ଡିଆରେ ମୁଁ ଦିଟା ଦଣ୍ଡିଆ ପଳେଇଲେ କାହାକୁ ନେଇକି କଣ କରିବି ମୋ ଦଣ୍ଡିଆରେ ଦିଟା ଦେଇଥାରେ ମୁଁ ଦଣ୍ଡରେ ଦଣ୍ଡିଆ ନଗାଲେ ମରିବି ରେ ଭାଇ